ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱ ପିତୃ ଦିବସ। ସତରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା, ଆଜିର ଏଇ ଦିନଟି ବାପାଙ୍କ ପାଇଁ ଉତ୍ସର୍ଗୀକୃତ। ସେହି ଅବସରରେ ମୋର କବିତା ଶୀର୍ଷକ ବାପା। ବାପା, ବାପା ମୋ ମା ହାତର ଶଙ୍ଖା ଆଉ ସିନ୍ଦୁର, ସଂସାରର ଯନ୍ତ୍ରଣାକୁ ପାନ କରିଦେଇ ଆମ ପାଇଁ ପାଲଟି ଯାଇଥିବା ନୀଳକଣ୍ଠ ଆଉ ଶଙ୍କର, ହାତ ଧରି ଚାଲି ଶିଖେଇଥିବା ଶିଳ୍ପୀ ସିଏ, ପୁଣି ପେଟ ତଳେ ଚାପି ଧରି ଆମର କଅଁଳ ଓଠରୁ ଝରି ପଡ଼ୁଥିବା ହସକୁ ସାଉଁଟି ନେଉଥିବା ଅତି ଆପଣାର ମଣିଷଟିଏ ବାପା। ବାପା ଆମ ମଥା ଉପରେ ଛାତଟିଏ, ଆମ ଖୁସି ପାଇଁ ଜିତୁ ଯାଉ ଜିତୁ ଜିତୁ ହାରି ଯାଉଥିବା ମଣିଷଟିଏ, ଆମ ଆଖିରେ ଭରି ଦେଇଥିବା ସପନଟିଏ, ଅଧା ପେଟ ଖାଇ ଖୁସିରେ ହସ ହସୁଥିବା ଅମୃତର ସ୍ପର୍ଶଟିଏ ବାପା। ବାପା ଆମ ଜୀବନର ଛନ୍ଦଟିଏ, ବେଦର ଓଙ୍କାରଟିଏ, ସାଧନାର ସିଦ୍ଧିଟିଏ, ସବୁବେଳେ ଆଗକୁ ଧାଉଁଥିବା ସ୍ରୋତସ୍ୱିନୀ ଫଲ୍ଗୁଟିଏ, ଅପ୍ରାପ୍ତିରେ ପ୍ରାପ୍ତିଟିଏ, ଆମ ହୃଦୟର ସ୍ପନ୍ଦନଟିଏ ବାପା। ବାପା ସାନରୁ ବଡ଼ କରୁଥିବା ଚିରନ୍ତନ ସତ୍ୟଟିଏ, ଶକ୍ତିର ଉତ୍ସଟିଏ, ଭକ୍ତିର ଅର୍ଘ୍ୟଟିଏ, ପ୍ରେରଣାର ପାରାବାରଟିଏ, ଶାଶ୍ୱତ ଚେତନାଟିଏ, ଆମ ପାଇଁ ରାତ୍ରିର ପ୍ରହରୀଟିଏ, ଆଶୀର୍ବାଦର ଗନ୍ତାଘରଟିଏ ବାପା। ବାପା ଅନୁଶାସନର ଡୋରିଟିଏ, ସବୁ ପ୍ରଶ୍ନର ଉତ୍ତରଟିଏ, ଆମ ପାଇଁ ଆକାଶରୁ ତାରା ତୋଳୁଥିବା ମଣିଷଟିଏ, ଆମ ରକ୍ତର ସ୍ରଷ୍ଟାଟିଏ, ଦେବତାର ରୂପଟିଏ, ସାର୍ଥକତାର କଳ୍ପବଟଟିଏ। ସେଇ ବାପାଙ୍କ ପାଦ ତଳେ ଆଜିର ଏହି ଅବସରରେ ମୋର ଶତକୋଟି ପ୍ରଣାମ, ଧନ୍ୟବାଦ।